ଦୁର୍ଗମ ଅଞ୍ଚଳରେ ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା, ଗଛମୂଳ ଘର ବାରଣ୍ଡା ପାଲଟିଛି ଶିକ୍ଷାଦାନର କ୍ଷେତ୍ର, ବିପଦସଂକୁଳ ଅବସ୍ଥାରେ ଚାଲୁଛି ଛାତ୍ରଛାତ୍ରୀଙ୍କ ଶିକ୍ଷାଦାନ, କ୍ଲାସରୁମ୍ ବଦଳରେ ବାହାରେ ଚାଲିଛି ଶିକ୍ଷାଦାନ, ଗଛମୂଳ ଘର ବାରଣ୍ଡାରେ ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ, ବାହ୍ୟ ପରିବେଶରେ କୁନି କୁନି ପିଲାଙ୍କୁ ପାଠ ପଢ଼ାଉଛନ୍ତି ଶିକ୍ଷକ ଶିକ୍ଷୟତ୍ରୀ। କରୋନା କାଳରେ ମାଲକାନଗିରି ଜିଲ୍ଲା ଖଇରିପୁଟ ବ୍ଲକର ବିଭିନ୍ନ ସ୍ଥାନରେ ଏମିତି ଚାଲିଛି ଶିକ୍ଷାଦାନ। କରୋନା କାଳରେ ପ୍ରାଥମିକ ସ୍କୁଲରେ କ୍ଲାସରୁମ୍ ପାଠପଢ଼ାକୁ ବର୍ତ୍ତମାନ ପର୍ଯ୍ୟନ୍ତ ଅନୁମତି ମିଳିନାହିଁ, ଫଳରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶରେ ଶିକ୍ଷକ ଓ ଶିକ୍ଷୟତ୍ରୀମାନେ ବୁଲି ବୁଲି ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରୁଛନ୍ତି। ଏମିତିକି ସ୍କୁଲ ପଡ଼ିଆଠାରୁ ଆରମ୍ଭ କରି ଘର ବାରଣ୍ଡା ଗଛମୂଳ ଭଳି ସ୍ଥାନରେ ଶିକ୍ଷାଦାନ ଚାଲିଥିବା ଦେଖିବାକୁ ମିଳିଛି। ଆମକୁ ପାଠ ପଢ଼ିବାକୁ ବହୁତ ଇଚ୍ଛା, ମାତ୍ର ସରକାର ସ୍କୁଲ ଖୋଲୁନାହାନ୍ତି। ଆମେ କାର ଭଙ୍ଗା ଘରେ, କାର ଗୁହାଳ ଘରେ, ଆଉ କାର ଗଛ ତଳେ ପାଠ ପଢ଼ୁଛୁ। ଆମକୁ ସାପ ବେଙ୍ଗର ବହୁତ ଡର ଥାଉଛି। ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଯେ ସ୍କୁଲ ଖୋଲିଲେ ଆମେ ସ୍କୁଲରେ ନିର୍ଭୟରେ ବସିକି ପାଠ ପଢ଼ିଥାନ୍ତୁ। ଦୀର୍ଘ 2 ବର୍ଷ ହେବ କରୋନା ଯୋଗୁଁ ଶିକ୍ଷାଦାନ ପ୍ରକ୍ରିୟା ବାଧାପ୍ରାପ୍ତ ହୋଇଛି, ଶିକ୍ଷାଦାନରୁ ବଞ୍ଚିତ ହେଉଛନ୍ତି ହଜାର ହଜାର ଛାତ୍ରଛାତ୍ରୀ। ସରକାର ଅନଲାଇନ୍ ମାଧ୍ୟମରେ ଶିକ୍ଷାଦାନ ଉପରେ ପ୍ରାଥମିକତା ଦେଉଛନ୍ତି, ହେଲେ ଅନେକ ଉପାନ୍ତ ଜିଲ୍ଲାରେ ଆଜି ବି ଅନେକ ଛାତ୍ରଛାତ୍ରୀ ନେଟୱାର୍କ ଅଭାବରୁ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ତେବେ ସରକାର ସ୍କୁଲ ଖୋଲିବାକୁ ଅନୁମତି ଦେଲେ ପିଲାମାନେ କ୍ଲାସରୁମ୍ରେ ବସି ପାଠ ପଢ଼ିବାର ସୁଯୋଗ ପାଆନ୍ତେ ବୋଲି ଛାତ୍ରଛାତ୍ରୀମାନେ କହିଛନ୍ତି। ବିଦ୍ୟାଳୟର ସହକର୍ମୀ ଶିକ୍ଷକ ଶିକ୍ଷୟତ୍ରୀମାନେ ଘର ଘର ବୁଲି ପିଲାମାନଙ୍କୁ ଶିକ୍ଷାଦାନ କରୁଛନ୍ତି, କିଏ ଗଛମୂଳେ କରୁଛନ୍ତି, ଆଉ କିଏ ହାଟ ପଦାରେ ମଧ୍ୟ କରୁଛନ୍ତି। ଆଉ ଏମିତି ଆମର ପ୍ରାୟ ଶିକ୍ଷାଦାନକୁ ଆମେ ଚାଲୁ ରଖିଛୁ। ଆମେ ଗାଁ ଗାଁ ବୋଲି ଶିକ୍ଷକ ଶିକ୍ଷୟତ୍ରୀମାନେ ଭାଗ ଭାଗ ହୋଇ ପାଠ ପଢ଼ାଉଛନ୍ତି। ଯେହେତୁ ଆଗକୁ 12 ନଭେମ୍ବରରେ ନାସ୍ ପରୀକ୍ଷା ରହୁଛି, ପିଲାମାନଙ୍କର ମଧ୍ୟ ପଢ଼ିବାର ଇଚ୍ଛା ଶକ୍ତି ଅଛି, ଆଉ ଆମ ଶିକ୍ଷକମାନଙ୍କର ମଧ୍ୟ ଶିକ୍ଷକ ଶିକ୍ଷୟତ୍ରୀମାନଙ୍କର ମଧ୍ୟ ପଢ଼ିବାର ଇଚ୍ଛା ଶକ୍ତି ରହୁଛି। ଏଠି ଯେଉଁ ବାହାରେ କେଉଁ ପିଣ୍ଡାରେ, ଗୁହାଳ ଘରେ, କେଉଁ ଗଛ ମୂଳେ, ଏଗୁଡ଼ାକ ପିଲାମାନଙ୍କ ପାଇଁ ନିରାପଦ ନୁହଁ। ବାଇଚାନ୍ସ ଆଜିକାଲି ତ ବର୍ତ୍ତମାନ ବର୍ଷା ସିଜିନ୍ ଚାଲିଛି, କେତେବେଳେ ଘଡ଼ଘଡ଼ି ଚଟ ଚଟ ମାରିଲା ପିଲାମାନେ କ୍ଷୟକ୍ଷତି ହେବେ। ଯେତିକି ସମୟ ପାଠ ପଢ଼ା ଯାଉଛି ସେଇଟା ଯଦି ବିଦ୍ୟାଳୟ ଗୃହରେ ପୁରୁଣା କୋଭିଡ଼ ନିୟମ ମାନି ମାସ୍କ ବାନ୍ଧି ଦୂରତା, ସାମାଜିକ ଦୂରତା ରକ୍ଷା କରି ଯଦି ପଢ଼ାଯାଆନ୍ତା ଭଲ ହୁଅନ୍ତା ବୋଲି ମୁଁ ଆଶା କରୁଛି। ଗାଁ ଗାଁ ବୁଲି ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ଜାଗାରେ ଅସ୍ୱାସ୍ଥ୍ୟକର ପରିବେଶରେ ଶିକ୍ଷାଦାନ କରାଯାଉଛି। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ସରକାର ଶିକ୍ଷାଦାନକୁ କିପରି ଭାବରେ ଗୁରୁତ୍ୱ ଦେଇ ବିଦ୍ୟାଳୟଗୁଡ଼ିକୁ ଚାଲୁ ରଖୁଛନ୍ତି। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡାରୁ ଜଗନ୍ନାଥ ଦଳାଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।